ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ବି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଜାନୁଆରୀ ପହିଲାରୁ ସିବିଏସ୍ଇ ଦଶମ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ହିମାଚଳ ପ୍ରଦେଶରେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ ଗୁଜୁରାଟ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଏବେ ନୂଆ ସରକାର ଗଠନ ଉପରେ ଫୋକସ୍ ରହିଛି ଆସନ୍ତାକାଲି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ଶପଥ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ ନାଗାଲାଣ୍ଡ ପୁଲିସ୍ ମହାନିର୍ଦ୍ଦେଶକ ନିଯୁକ୍ତି ନେଇ ୟୁପିଏସ୍ସିକୁ ସୁପ୍ରିମକୋର୍ଟର ଭର୍ସନା ନାଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପରେ କରିବେ ଉଦ୍ଘାଟନ ପିଏମ୍ ମୋଦିଙ୍କ ବିଦେଶ ଖର୍ଚ୍ଚଗ୍ରସ୍ତ ଗତ ପାଞ୍ଚ ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହୋଇଛି କେନ୍ଦ୍ର ସରକାର କଲେ ସାର୍ବଜନୀନ ଦୁଇଶହ ଅଣଚାଳିଶ କୋଟି ଟଙ୍କା ନଅ ବର୍ଷ ପରେ ବୈଷ୍ଣୋଦେବୀ ମନ୍ଦିର ପହଞ୍ଚିଲେ ସବୁଠାରୁ ଅଧିକ ଭକ୍ତ ପ୍ରତିଦିନ ଆସୁଛନ୍ତି ପ୍ରାୟ ତେର ହଜାର ଶ୍ରଦ୍ଧାଳୁ ପିଲାମାନଙ୍କୁ ଭଲ ଏବଂ ଖରାପ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ଶିକ୍ଷା ଦିଆଯିବା ଆବଶ୍ୟକ ପ୍ରଧାନ ବିଚାରପତି ଗାଡ଼ି ମଟରରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର ପ୍ରଯୁକ୍ତିର ପରିବର୍ତ୍ତନ ଆଣୁଛନ୍ତି ବିଶ୍ୱରେ ପାଞ୍ଚଶହ ସବୁଠାରୁ ମୂଲ୍ୟବାନ କମ୍ପାନୀ ତାଲିକାରେ ଭାରତରେ କୋଡ଼ିଏ କମ୍ପାନୀ ସାମିଲ ଗୌତମ ଆଦାନୀଙ୍କ ସମୂହ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଆଲୁଭିଆଲ୍ ରିସୁଜେନ୍ସର ଶହେ ପ୍ରତିଶତ ବା ଦଶ ହଜାର ଇକ୍ୱିଟି ସେୟାର୍ କିଣିଛି ଇଲେକ୍ଟ୍ରିକ୍ କାର୍ ଭାବେ ଫେରିବ ଟାଟା ନାନୁ ବୈଜ୍ଞାନିକମାନଙ୍କୁ ପ୍ରଥମ ଥର ପାଇଁ ବଡ଼ ସଫଳତା ଫ୍ରୋଜନ୍ ସ୍ପର୍ମ ସାହାଯ୍ୟରେ ଗର୍ଭବତୀ ହେଲା ଛେଳି ସରିଲା ପାସ୍ୱାର୍ଡ଼ ଯୁଗ ପାସ୍ ପାସ୍ କି ସପୋର୍ଟ ଆରମ୍ଭ କଲା ଗୁଗୁଲ୍ କ୍ରୁମ୍ ବିଶ୍ୱବ୍ୟାପୀ ଜି ମେଲ୍ ଅଚଳ ମେଲ୍ ଆଦାନ ପ୍ରଦାନ ବିଳମ୍ବ ସମସ୍ୟା ସ୍ୱୀକାର କଲା କମ୍ପାନୀ ଆବିଷ୍କାର ପୂର୍ବରୁ ବିଲୁପ୍ତ ହେବେ ବହୁ ସାମୁଦ୍ରିକ ପ୍ରଜାତି ରିପୋର୍ଟ ଋଷିୟ ତୈଳ ଉପରେ ଜି ସେଭେନ୍ର ପ୍ରାଇସ୍ କ୍ୟାପ୍ ସମର୍ଥନ ନ କରିବା ପାଇଁ ଭାରତର ନିଷ୍ପତ୍ତିକୁ ସ୍ୱାଗତ କଲା ଋଷିଆ ବ୍ରିଟେନ୍ରେ ଜୋର୍ ଜବରଦସ୍ତି ଧର୍ମାନ୍ତୀକରଣ କରାଉଥିବା ପାକିସ୍ତାନ ମୌଲବୀ ଉପରେ ଲାଗିଲା ଲଗାମ ଶତାଧିକ କର୍ମଚାରୀଙ୍କୁ ଛଟେଇ କରିବ ପେପ୍ସିକୁ ସେମିରେ ପହଞ୍ଚି ଇତିହାସ ରଚିଲ ମରକ୍କୁ ଫିଫା ୱାର୍ଲଡକପ୍